ନମସ୍କାର, ମୁଁ ବାସ୍ତୁବିଦ ପବିତ୍ର ମହାଣା। ଆପଣଙ୍କୁ ଆଜି ସିଡ଼ି ଉପରେ ଗୋଟେ ଭଲ ବାସ୍ତୁଶାସ୍ତ୍ର ହିସାବରେ ଗୋଟେ ଭଲ ଉପଚାର କହିବି। ବହୁତ ଲୋକଙ୍କର ଯେଉଁ ଛାତ ଘର ରହିଥାଏ, ଛାତ ଘରେ ତ ସାଧାରଣତଃ ସିଡ଼ି ରହିଥାଏ। ସିଡ଼ିର ନିର୍ଦ୍ଦିଷ୍ଟ ଜାଗା କିଛି ଅଛି, ସେ ଜାଗାରେ ସିଡ଼ି ହେବା ଦରକାର ବା ବାସ୍ତୁ ଜାଗାର ସମସ୍ତ ବାସ୍ତୁ ପୁରୁଷ ଭିତରେ ଯେକୌଣସି ସ୍ଥାନରେ ଆପଣ ପାଇବେ, ସିଡ଼ି ଲୋକ ସିଡ଼ି କରିଦେଉଛନ୍ତି। ସିଡ଼ିର ପ୍ରକୃତ ଜାଗା ବି ମୁଁ ପୂର୍ବ ଭିଡ଼ିଓରେ କହିଛି ଯେ ବାସ୍ତୁ ପୁରୁଷର କାନ୍ଧରେ କିମ୍ବା ବାସ୍ତୁ ପୁରୁଷର ଜଙ୍ଘରେ ଆପଣ ସିଡ଼ି କରିପାରିବେ। କିନ୍ତୁ କେତେ ଯେଉଁ ସିଡ଼ିଟା ହୁଏ, କେତେକ ଜାଗାରେ କ୍ଲକ୍ ୱାଇଜ୍ ହୋଇଥାଏ, କେତେକ ଜାଗାରେ ଆଣ୍ଟି କ୍ଲକ୍ ୱାଇଜ୍ ହୋଇଥାଏ। ସେମିତି ସିଡ଼ିର ବି ଷ୍ଟେପ୍ ରଖାଯାଏ। ସିଡ଼ିଟାକୁ ଯେତିକିଟା ଷ୍ଟେପ୍ କରାଯାଏ, ତାକୁ ତିନିରେ ଡିଭାଇଡ୍ କଲେ ଯଦି ତାର ଭାଗଶେଷ 1 କିମ୍ବା 2 ରୁହେ, ତେବେ ସିଡ଼ିଟା ଠିକ୍ ଅଛି ବୋଲିକି କୁହାଯାଏ। ଯଦି ଭାଗଶେଷ 0 ରୁହେ, ତାକୁ ସିଡ଼ିଟା ଭୁଲ ଅଛି ବୋଲି କୁହାଯାଏ। ଆପଣ ଯଦି ଜାଣୁଛନ୍ତି ଆପଣଙ୍କ ଘରେ ସିଡ଼ିଟା ଆପଣଙ୍କର କିଛି ବାସ୍ତୁଦୋଷ ରହୁଛି, ସିଡ଼ିଟା ହେଉଛି ଆମ ଉନ୍ନତିର ପଥ। ଉପରକୁ ଯିବା ପାଇଁ ଯେମିତି ଆପଣ ଛାତ ଉପରକୁ ଯିବା ପାଇଁ ସିଡ଼ିର ସାହାଯ୍ୟ ନେଇଥାନ୍ତି, ସେମିତି ଆପଣଙ୍କ ଉନ୍ନତିର ପଥ ସିଡ଼ିଟା ସାହାଯ୍ୟ କରିଥାଏ। ଯଦି ଆପଣ ଜାଣୁଛନ୍ତି ସେମିତି ଆପଣଙ୍କ ସିଡ଼ିରେ କିଛି ଅସୁବିଧା ଅଛି, ତେବେ ସିଡ଼ିର ତଳ ଷ୍ଟେପ୍ଟିକୁ ପୁରା ଖୋଳି ଦିଅନ୍ତୁ। ଖୋଳିକି ଏକ ହାତ ଗଭୀରରେ ଗାତ କରନ୍ତୁ। ସେ ଏକ ହାତ ଗଭୀରରେ ଯେଉଁ ଗାତଟି ଖୋଳିବେ, ଆପଣ ଯେକୌଣସି ମେଟେରିଆଲର, ସେଟା ପିତ୍ତଳ ହେଇଥାଉ, ତମ୍ବା ହେଇଥାଉ କିମ୍ବା ଲୁହା ହେଇଥାଉ, ଗୋଟେ ଛୋଟ କଇଁଚ ଆଣନ୍ତୁ। ସେ କଇଁଚଟାକୁ ଉତ୍ତର ଦିଗକୁ ମୁହଁ କରିକି ରଖନ୍ତୁ। ଯଦି ଉତ୍ତର ଦିଗକୁ ମୁହଁ କରି ରଖିକି ପୁଣି ସେ ଗାତଟିକୁ ବୁଜିକି ସେ ଷ୍ଟେପ୍ଟିକୁ ଆପଣ କରିଦିଅନ୍ତୁ, ସିଡ଼ିର ଯେକୌଣସି ବି ବାସ୍ତୁଦୋଷ ଥିବ, ତାହା ନିବାରଣ ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କ ଉନ୍ନତିର ପଥ ବି ଭଲ ହୋଇଥାଏ ବା ସିଡ଼ିର ବାସ୍ତୁଦୋଷ କଟିଥାଏ। ଦେଖନ୍ତୁ, ଆପଣଙ୍କ ଲାଗୁଛି ଯଦି ଆପଣଙ୍କ ସିଡ଼ିରେ କିଛି ବାସ୍ତୁଦୋଷ ଅଛି, ଏପରି ଭାବେ କରନ୍ତୁ, ଦେଖିବେ ଆର ନିହାତି ଆପଣ ଉପଚାର ପାଇବେ। ରହୁଛି, ନମସ୍କାର।